ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ସ୍ୱର୍ଣ୍ଣଚୂଡ଼ ସାହିତ୍ୟ ପରିବାର ତରଫରୁ ସ୍ୱାଗତ, ଅଭିନନ୍ଦନ। ବୟୋଜ୍ୟେଷ୍ଠମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଶ୍ରୀମଦ୍ ଭାଗବତ ଆଲୋଚନା ଚକ୍ର 60ତମ ସନ୍ଧ୍ୟା। ଏ ସନ୍ଧ୍ୟାରେ ତୃତୀୟ ସ୍କନ୍ଧର 30 ଅଧ୍ୟାୟ। ଆଲୋଚକ ଜଗତସିଂହପୁରର ବିଦ୍ୱାନ ପଣ୍ଡିତ ଭାବଗ୍ରାହୀ ମିଶ୍ର ମହୋଦୟଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜିର ସାରାଂଶରେ ଏ ଅଧ୍ୟାୟରେ ଆମେ ଜାଣିବାକୁ ପାଇଲୁ, ଭୌତିକ ଚେତନାରେ ନିଯୁକ୍ତ ରହିଲେ ବଳବାନ ସମୟର ପ୍ରଭାବକୁ ଜୀବ ଜାଣିପାରେ ନାହିଁ। ଜୀବ ଜାଣିବା ଦରକାର, ଭୌତିକ ଆବଶ୍ୟକତାର ବସ୍ତୁକୁ କାଳ ନଷ୍ଟ କରିଦେବ। ଜୀବ ମାୟାରେ ପଡ଼ିଲେ ମନ୍ଦ ବୁଦ୍ଧିରେ ବଶବର୍ତ୍ତୀ ହୁଏ। ଅଜ୍ଞାତ ଯୋଗୁଁ ଶରୀର ଧନ ସମ୍ପଦକୁ ଚିରସ୍ଥାୟୀ ବୋଲି ଭାବେ। ମାୟା ପୁଣି ଦୁଇ ପ୍ରକାର, ଗୋଟେ ପ୍ରକ୍ଷେପାତ୍ମିକା ଆଉ ଗୋଟେ ଆବରଣାତ୍ମିକା। ଆବରଣ ଅର୍ଥ ଘୋଡ଼େଇ ରଖିବା, ପ୍ରକ୍ଷେପାତ୍ମିକା ଅର୍ଥ ତଳକୁ ନେଇଯିବା ବା ପତନ କରିବା। ଜୀବ ନର୍କରେ ମଧ୍ୟ ନାରକୀୟ ଉପଭୋଗକୁ ଆନନ୍ଦ ପାଉଛି ବୋଲି ଭାବେ। ଜୀବନର ପୂର୍ଣ୍ଣତା ଏକ ମାନସିକ କଳ୍ପନା। ଭୌତିକ ବିଦ୍ୟାରେ ପ୍ରବୀଣ ବ୍ୟକ୍ତି ସର୍ବଦା ମୂଲ୍ୟହୀନ। ଭୌତିକ ସ୍ଥିତି ଅସ୍ଥାୟୀ ଜୀବନ ନିର୍ମାଣ କରେ। ସମାଜ, ସଙ୍ଗ, ବନ୍ଧୁତା, ପ୍ରେମ ଇଏ ବଦ୍ଧ ଜୀବର ଚାରିଟା ସ୍ତମ୍ଭ। ତାପରେ ମାୟା ଶାଶ୍ୱତ ଜୀବର ଏକ ବନ୍ଦିଶାଳ। ପାରିବାରିକ ଜୀବନ ମାୟା ସଂସାର ଅଟେ। ଭୌତିକ ଜଗତ ଦୁଃଖର ଆଳୟ ଅଟେ। ଚିରଦିନ ଜୀବ ଏକ ଭାବେ ବିତି, ଏହା ନୁହେଁ ଦଗ୍ଧ ସଂସାରର ରୀତି। ବିଧିର ବିଧାନ ହେବ ନାହିଁ ଆନ, ଏ ସଂସାର ନୁହେଁ ଚିର ସୁଖ ସ୍ଥାନ। ଚିର ସୁଖ ଏଠି ଲୋଡ଼େ ଯେହୁ ମୂର୍ଖ, ତାହା ଭାଗ୍ୟେ ଏକା ଲେଖା ଚିର ଦୁଃଖ। ଭଦ୍ରକର କବି ଚିନ୍ତାମଣି ମହାନ୍ତି ଗାଇଲେ। ତେଣୁ ଭୌତିକ ଜଗତ ଦୁଃଖର ଆଳୟ। ମାୟା ଦ୍ୱାରା ମୋହ ସୃଷ୍ଟି କରିବା, ମାୟା ଦ୍ୱାରା ମୋହ ସୃଷ୍ଟି ହୁଏ। ଭୌତିକ ଜଗତରେ ସୁଖର ଚିହ୍ନ ନାହିଁ। ବ୍ୟକ୍ତି ରୋଗଗ୍ରସ୍ତ ବା ଅକ୍ଷମ ହେଲେ ସେତେବେଳେ ମୃତ୍ୟୁକୁ ଭେଟେ। ତେଣୁ ଆଉ ଗୋଟେ ଜାଗାରେ ମୃତ୍ୟୁକୁ ଭେଟେ, ଯେତେବେଳେ ଅପକର୍ମ ଅତ୍ୟଧିକ ହେଇଯିବ ସେତେବେଳେ ମୃତ୍ୟୁକୁ ଭେଟେ। ଆଜିର ଅଧ୍ୟାୟକୁ ସୁନ୍ଦର ଆଲୋଚନା କଲେ। ମୁଁ ଆପଣଙ୍କ ଚରଣାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆପଣଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ଆପଣ ଆମ ଉପରେ ଏମିତି ଆଶୀର୍ବାଦ କରୁଥାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଈଶ୍ୱର ଶତାୟୁ କରନ୍ତୁ, ନିରୋଗ ରଖନ୍ତୁ, ଏତିକି ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।